ଶୀତ ଦିନର ଶୀତ ଆଉ ଏ ନିଆଁ ଭାରି ମଜା। ତା ସହିତ ସାଙ୍ଗମାନଙ୍କର ଆର ବର୍ଷ ଯେ ଶୀତ ଦିନରେ ଯାହା ଯାହା ଘଟିଥିଲା, କିଏ କାହାକୁ କମେଣ୍ଟ ମାରିଥିଲା, କ'ଣ କରିଥିଲା, ସେ ସବୁ କଥା ଶୁଣନ୍ତୁ ଆଉ ମଜା ନିଅନ୍ତୁ। ଆଉ ଏଥିରେ ସାଙ୍ଗମାନେ ଟିକେ ବକାବକି ହେଇଛନ୍ତି, କଥା କହିଲେ ମୁଁ ସେରା କାଟି ଦେଇଛି, ଟିକେ ଆଡଜଷ୍ଟ କରିବେ ଆଉ। କାଳିଆ ବିଶ୍ୱାଳ ଦୋକାନ ତୁ ଯାଇନଥିବୁ ତାହେଲେ, ତୋର ମନ ନାହିଁ। ଆରେ କମେଣ୍ଟ ନୁହଁ, ଖାଲି ଯାଉଥିଲା ଆଗକୁ ପଛରୁ ତୁ ତ ମା ଭଉଣୀ ଧରି ଗାଳି କରି ଦେଇଗଲା। ଆଉ ସିଏ ତାପରେ କିଛି କହିଲାନି, ସିଏ ତାକୁ କହିଲା ଏଇଟା କହିଲା ସିଏ କଣ କହିଲା ଟି ଆମକୁ, ସେ ଝିଅଟା ଆରେ ଆମେ କଥା ଥିଲା ଆମେ ଆଉ ଟିକେ ବେଗିରି ଟାଇମ୍ ରେ ଆସିବା। ସିଏ ସିଆଡୁ କଥା ହେଇକି ହନ୍ତି ଆମେ ଆଗୁଆ ଟିକେ ଆସିବା, ଆମେ କାହିଁ ଜାଣିବୁ ଏଠି ଆଗୁଆ ଆସିବା। ସିଏ କହୁନି ଇଏ ପ୍ରେମରେ ପଡିବାକୁ ନୂଆ ନୂଆ କି ପ୍ରେମରେ ଭଲ ପାଇବ ଯୋଉ କାଠ ହେଇଥିବ ନାଇଁ ଏବେ ବି ନଥିବ, ସେ ଏବେ ନଥିବ। ଚାଲ ଗାଡି ବାହାର କର ଦେଖି ନାଇଁ ନା ତୁ ବା ଲେଖିଛୁ ଗୋରି ସୀତା। ହଉ ମତେ ଦେଖା ଦର୍ଶକ ବନ୍ଧୁ, ଏତିକିରେ କାର୍ଯ୍ୟକ୍ରମ ସଇଲା। ନେକ୍ସଟ ବ୍ଲଗ ରେ ଦେଖା ହବ।